ଶିକ୍ଷା ଯେଉଁ ଶକ୍ତି ଜଣେ ମଣିଷ ନୁହେଁ ସମଗ୍ର ସମାଜକୁ ବଦଳାଇ ଦିଏ। ଆସନ୍ତୁ ଆଜି ଏହି ସମାଜ ପାଇଁ ଶିକ୍ଷାର ଆବଶ୍ୟକତା କାହିଁକି ଅଛି ତାକୁ ନେଇ ଆମେ କିଛି ମୁହୂର୍ତ୍ତ ଆଲୋଚନା କରିବା। ମୋର ଅନୁରୋଧ, ଦୟାପୂର୍ବକ ଭିଡ଼ିଓକୁ ସ୍କ୍ରିପ୍ଟ ନ କରି ଶେଷ ଯାଇ ଦେଖନ୍ତୁ। ବନ୍ଧୁଗଣ, ଗୋଟିଏ ମୁହୂର୍ତ୍ତ ପାଇଁ ଆପଣ ଭାବନ୍ତୁ, ଯଦି ଏ ପୃଥିବୀରେ ଶିକ୍ଷା ନଥାନ୍ତା ତେବେ ଆମେ ଆଜି କେଉଁଠି ଥାନ୍ତେ? ନା ବିଜ୍ଞାନରେ ଉନ୍ନତି ହୋଇଥାନ୍ତା, ନା ଡାକ୍ତର, ନା ଶିକ୍ଷକ, ନା ଇଞ୍ଜିନିୟର, ନା ସମାଜର ପ୍ରଗତି। ଶିକ୍ଷା କେବଳ ବହିର ପୃଷ୍ଠାରେ ସୀମିତ ନୁହେଁ। ଶିକ୍ଷା ହେଉଛି ସେହି ଆଲୋକ ଯାହା ଅଜ୍ଞାନର ଅନ୍ଧାରକୁ ଦୂର କରେ। ଶିକ୍ଷା ଆମକୁ କେବଳ ରୋଜଗାର କରିବା ପାଇଁ ଶିଖାଏ ନାହିଁ, ବରଂ ଜଣେ ଭଲ ମଣିଷ ହେବାକୁ ମଧ୍ୟ ଶିଖାଏ। ମନେ ରଖନ୍ତୁ, ଧନ ସମ୍ପତ୍ତି ହରାଇପାରେ, ପଦବୀ ଛାଡ଼ି ଯାଇପାରେ, କିନ୍ତୁ ଶିକ୍ଷା ଏମିତି ଏକ ସମ୍ପତ୍ତି ଯାହାକୁ କେହି ଛଡ଼ାଇ ନେଇପାରେ ନାହିଁ। ଏହା ଆପଣଙ୍କ ସହ ସାରା ଜୀବନ ପାଇଁ ରହିଥାଏ ଏବଂ ପ୍ରତି କଠିନ ସମୟରେ ସଠିକ୍ ରାସ୍ତା ନିରୂପଣ କରିବା ପାଇଁ ସାହାଯ୍ୟ କରିଥାଏ। ଯେଉଁ ସମାଜ ଶିକ୍ଷାକୁ ସମ୍ମାନ ଦିଏ ସେହି ସମାଜ ଆଗକୁ ବଢ଼େ। ଯେଉଁ ପରିବାର ନିଜ ସନ୍ତାନଙ୍କ ଶିକ୍ଷାରେ ବିନିଯୋଗ କରେ ସେହି ପରିବାରର ଭବିଷ୍ୟତ ଉଜ୍ଜଳ ହୁଏ। ଆଉ ଯେଉଁ ଦେଶ ଶିକ୍ଷାକୁ ପ୍ରାଥମିକତା ଦିଏ ସେହି ଦେଶ ବିଶ୍ୱରେ ସମ୍ମାନ ପାଏ। ଆପଣ ଶିକ୍ଷକ ହୁଅନ୍ତୁ କି ଛାତ୍ର, ଚାଷୀ ହୁଅନ୍ତୁ କି ଶ୍ରମିକ, ବ୍ୟବସାୟୀ ହୁଅନ୍ତୁ କିମ୍ବା ବୟସ୍କ, ଶିଖିବାର କୌଣସି ବୟସ ସୀମା ନାହିଁ। ପ୍ରତିଦିନ କିଛି ନା କିଛି ନୂଆ ଶିଖନ୍ତୁ, କାରଣ ଯିଏ ଶିଖିବା ବନ୍ଦ କରେ ସେ ଆଗକୁ ବଢ଼ିବା ମଧ୍ୟ ବନ୍ଦ କରେ। ଆସନ୍ତୁ ଆଜି ଆମେ ଏକ ସଂକଳ୍ପ ନେବା, ନିଜେ ଶିକ୍ଷିତ ହେବା, ଅନ୍ୟମାନଙ୍କୁ ଶିକ୍ଷାର ମୂଲ୍ୟ ବୁଝାଇବା ଏବଂ ଏମିତି ଏକ ସମାଜ ଗଢ଼ିବା ଯେଉଁଠାରେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଯୁବକ ଏବଂ ପ୍ରତ୍ୟେକ ନାଗରିକ ଶିକ୍ଷାର ଆଲୋକରେ ନିଜ ଭବିଷ୍ୟତକୁ ଉଜ୍ଜଳ କରିବାରେ ସଫଳ ହେବେ। କାରଣ ମନେ ରଖନ୍ତୁ, ଶିକ୍ଷା କେବଳ ଜଣେ ମଣିଷର ଭାଗ୍ୟ ବଦଳାଏ ନାହିଁ, ଏହା ଗୋଟିଏ ପରିବାର, ଗୋଟିଏ ସମାଜ ଏବଂ ଗୋଟିଏ ଦେଶର ଭବିଷ୍ୟତକୁ ମଧ୍ୟ ବଦଳାଇ ଦିଏ। ଆଉ ହଁ, ଯଦି ଏହି ବାର୍ତ୍ତା ଆପଣଙ୍କୁ ଆଶୀର୍ବାଦ କରିଛି ବୋଲି ଭାବୁଛନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏପରି ପ୍ରେରଣାଦାୟକ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।